ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଜି ଦ୍ରୁତ ଚାକଚକ୍ୟ ଜୀବନ ଭିତରେ ସାମ୍ବାଦିକତା ଏକ ଆକର୍ଷଣୀୟ ପେଶା। କେବଳ ଖବର ପ୍ରସାରଣ କି ଜନମତ ଗଠନରେ ନୁହେଁ, ବରଂ କ୍ଷମତାସୀନଙ୍କୁ ଉତ୍ତରଦାୟୀ କରିବାରେ ଏକ ଶକ୍ତିଶାଳୀ ଅସ୍ତ୍ର ହୋଇ ରହିଛି ସାମ୍ବାଦିକତା। ଭାଷା, ଧର୍ମ ଓ ସଂସ୍କୃତି ଭଳି ବିବିଧତା ଭରା ଦେଶ ଭାରତରେ ଗଣମାଧ୍ୟମ ଖବର ପ୍ରସାରଣ କ୍ଷେତ୍ରରେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି, ତଥାପି ହାର ମାନିନି ସାମ୍ବାଦିକତା। ଦେଶରେ ଗଣମାଧ୍ୟମର ଉନ୍ନତି ପାଇଁ 1952 ଜଷ୍ଟିସ୍ ଜିଏସ୍ ରାଜଦକ୍ଷଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ପ୍ରଥମ ପ୍ରେସ୍ କମିଶନ। ଗଣମାଧ୍ୟମର ସ୍ଥିତି ଅନୁଧ୍ୟାନ ସହ ଏହାର ବିକାଶ ଦିଗରେ ସୁପାରିଶ କରିବା ପାଇଁ ଆୟୋଗକୁ ଦାୟିତ୍ୱ ଦିଆଯାଇଥିଲା। ସେହି ଅନୁସାରେ 1966 ନଭେମ୍ବର 16 ଜଷ୍ଟିସ୍ ସିକେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏକ ଅର୍ଦ୍ଧ ନ୍ୟାୟିକ ସଂସ୍ଥା ରୂପେ ପ୍ରତିଷ୍ଠା ହୋଇଥିଲା ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ। ଆଉ ସେହି ସ୍ମୃତିରେ ସାରା ଦେଶରେ ନଭେମ୍ବର 16 ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଏ। ଭାରତରେ ସାମ୍ବାଦିକତାର ଏକ ଗୌରବମୟ ଇତିହାସ ରହିଛି। ବ୍ରିଟିଶ ଶାସନ ବେଳେ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ ଓ ସଂସ୍କାରକଙ୍କ ହାତରେ ସାମ୍ବାଦିକତା ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ ଉଭା ହୋଇଥିଲା। ବେଙ୍ଗଲ ଗେଜେଟ୍, ଅମୃତ ବଜାର ପତ୍ରିକା, ସମାଜ ଭଳି ଖବରକାଗଜ ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଥିବା ଭାରତୀୟଙ୍କ ଅଧିକାର ପାଇଁ ଲଢ଼ିଥିଲେ। ଜାତୀୟ ପ୍ରେସ୍ ଦିବସର ଉଦ୍ଦେଶ୍ୟ କେବଳ ପ୍ରେସ୍ କାଉନ୍ସିଲ୍ ପ୍ରତିଷ୍ଠାକୁ ପାଳନ କରିବା ନୁହେଁ, ବରଂ ଗଣମାଧ୍ୟମ ସ୍ୱାଧୀନତାର ଗୁରୁତ୍ୱ ଉପରେ ଆଲୋକପାତ କରିବା ପାଇଁ ଏହା ଏକ ମଞ୍ଚ ଭାବେ କାମ କରେ। ସାମ୍ବାଦିକତା ହେଉଛି ସମାଜର ଦର୍ପଣ, ଯେଉଁଠି ଅନେକ କଠୋର ବାସ୍ତବତା ପ୍ରତିଫଳିତ ହୋଇଥାଏ। ତେଣୁ ନିରପେକ୍ଷ ସାମ୍ବାଦିକତା ସହ ସଠିକ୍ ସୂଚନା ପରିବେଷଣ ପ୍ରତ୍ୟେକ ଗଣମାଧ୍ୟମର ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।